ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ବ୍ଲଗ କରିବାର କାରଣ ଏଇଟା ହଉଛି, ଜଣେ ଭାଇଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ହବ। ତ ଭାଇଙ୍କର ଟିକେ ସେତିକି ନାହିଁ, ମାନେ କଣ କହନ୍ତି, ମାନେ ସେତିକି ସମ୍ବଳ ନାହିଁ ସେ କରିବାକୁ। ତ ସେ ଟିକେ ଚାହୁଁଛନ୍ତି କି ଏଇ ସୋସିଆଲ ମିଡିଆ ଥ୍ରୁରେ କିଛି ଲୋକଙ୍କୁ ଯଦି ସାହାଯ୍ୟ କରନ୍ତେ, ତ ଭାଇ ଟିକେ ପଇସା ତାଙ୍କ ପାଇଁ ସହଜ ହେଇଯାନ୍ତା, ମାନେ ବନ୍ଦୋବସ୍ତ ହବା। ତ ସେ ରାଜା ଭାଇକୁ କଣ୍ଟାକ୍ଟ କରିଥିଲେ। ରାଜା ଭାଇ କି ଆମ ବହୁତ ଦିନ ହେଲା କଣ୍ଟାକ୍ଟ କଲେଣି, ତ ଟିକେ ବ୍ୟସ୍ତରେ ଆସିବୁ ଆସିବୁ ବୋଲି। ଆମେ ଯେବେ ଫାଙ୍କା ହଉଛୁ, ଭାଇଙ୍କର ମାନେ ମେଡିକାଲ ଚେକଅପ୍ ହଉ କି ଇଏ ହଉ, ତ ସେ ବି ପଳଉଛନ୍ତି ବ୍ୟସ୍ତରେ, ଟାଇମ ହଉନି। ତ ଆଜି ଆମେ ତାଙ୍କୁ କହିଛୁ ଆସିବୁ ବୋଲି। ଏବେ ବର୍ଷା ପକଉଛି, ସେ ବର୍ଷାରେ ବି ଯେହେତୁ ଆମେ ତାକୁ କଥା ଯାଇଛୁ ଆସିବୁ ବୋଲି, ଆମେ ଯାଉଛୁ ଭାଇଙ୍କ ପାଖକୁ। ଭାଇଙ୍କ ଘର ହଉଛି ସାଦେଇ। ଆମ ଘର ପାଖରୁ କେତେ ବାଟ ଖଣ୍ଡେ ହବ? 13 କିଲୋ 14 କିଲୋମିଟର ଭଳିଆ ହବ। ଏଇ 13-14 କିଲୋମିଟର ବାକିଆ। ତ ବର୍ଷା ହଉଛି, ସ୍ମାରକ ର ମୋର ଆଉ ସେପଟେ ରାଜାଇର ଆଉ ଜଗନ ଯାଉଛନ୍ତି। ତ ଭାଇଙ୍କ ପାଖରେ ପହଞ୍ଚିକି ଆପଣ ମାନଙ୍କୁ ଦେଖଉଛି, ହେଲା। ଭାଇଙ୍କ ଏଜ କେତେ କଣ ହବ ଜାଣିଛ? 27 ଭଳିଆ ହବ ଏଇ। ଆଚ୍ଛା। ନମସ୍କାର ଆଜ୍ଞା, ମୋ ନାଁ ହେଲା ଅନୱର ଖାନ। ଇଏ ମୋ ବଡ ଭାଇ, ୟାଙ୍କ ନାଁ ସାଜିଦ ଖାନ। ଆମ ଘର ହେଲା ଜଗତସିଂହପୁର ସମୂହ ଗ୍ରାମ ପଞ୍ଚାୟତ। ମୋ ଭାଇ ବାଙ୍ଗାଲୋରରେ ରହୁଥିଲେ। ସେ 2 ମାସ ତଳେ ଘରକୁ ଆସିଥିଲେ। ମୋ ଆଈ ମାଙ୍କ ମୃତ୍ୟୁରେ ତାଙ୍କର ସଡନଲି ତାଙ୍କର ସିମ୍ପଟମ୍ସ ବାହାରିଲା। ବାନ୍ତି ହବା, କଣ୍ଟିନ୍ୟୁ ବାନ୍ତି ହେବା, ଜ୍ୱର, ଦେହ ହାତ ୱିକ୍ ରହିବା, ବିନ୍ଧା ହବା। ଆମେ ଜଣ୍ଡିସ୍ ସବୁ ଦେଖେଇଲୁ ଆଉ ଏମିତି ଯେମିତି ଔଷଧ ବି ଗଲୁ, ହେଲେ ସେଥିରେ ଭଲ ହେଲାନି। ତ ଆମେ ଫୁଲ ମେଡିକାଲ ଚେକଅପ୍ କଲୁ କିମ୍ସ ହସ୍ପିଟାଲରେ ମାର୍ଚ୍ଚ ଅପ୍ରିଲ 16 ତାରିଖରେ। ଅପ୍ରିଲ 16 ତାରିଖରେ ଆମେ କିମ୍ସ ହସ୍ପିଟାଲରେ ଫୁଲ ବଡି ଚେକଅପ୍ କରିଲୁ। ତ ଆମ ବାହାରିଲା, ଭାଇଙ୍କର ବାହାରିଲା କି ଦିଟା କିଡନୀ ଫେଲ୍ ଅଛି। ତ ଡକ୍ଟର କହିଲା କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ। ଯେହେତୁ ୟାଙ୍କ ବୟସ 27 ଅଛି, ରିସେଣ୍ଟଲି ବି 2-3 ବର୍ଷ ହବ ବାହାଘରକୁ, ଡକ୍ଟର ସଜେଷ୍ଟ କଲା କି କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ, ଯାହାର କଷ୍ଟ ଆରାଉଣ୍ଡ 12, 15, 16 ଲକ୍ଷ ଆସେ। ହେଲେ ଏଇଟା ବ୍ଲଡ ଯଦି ମ୍ୟାଚିଂ କରିଲେ 15-16 ଲକ୍ଷ କଷ୍ଟ ଆସେ। ତାଙ୍କର ଯୋଉ ଡୋନର ଅଛନ୍ତି, ମୋ ବୋଉ, ତାଙ୍କର ବ୍ଲଡ ଗ୍ରୁପ ଅଲଗା ଅଛି, ମୋ ଭାଇଙ୍କର ବ୍ଲଡ ଗ୍ରୁପ ଅଲଗା ଅଛି। ବୋଉଙ୍କର ଏ ବି ପଜିଟିଭ ଅଛି, ଭାଇଙ୍କର ବି ପଜିଟିଭ ଅଛି। ଏ ବ୍ଲଡ ଗ୍ରୁପ ଅଲଗା ଅଲଗା ଅଛି। ଯାହା ହେତୁ ପ୍ଲାଜମା ଫେରେସିସ୍ ଗୋଟେ ପ୍ରୋସିଜର ଅଛି, ତା ଦ୍ଵାରା ଏ ଟ୍ରାନ୍ସପ୍ଲାଣ୍ଟ ଟା ହବ, ଯାହା ଯୋଉଥିପାଇଁ ଇଏ ଟ୍ରାନ୍ସପ୍ଲାଣ୍ଟ ର ଯୋଉ କଷ୍ଟ ଅଛି, 20ରୁ 22 ଲକ୍ଷ ଆସିଗଲା। 20ରୁ 22 ଲକ୍ଷ ୟାର କଷ୍ଟ ଆସିଗଲା। ଯେହେତୁ ଆମେ ମିଡିଲ କ୍ଲାସ ଫ୍ୟାମିଲିରୁ ବିଲଙ୍ଗ କରୁଛୁ, ମୋ ଭାଇ ଷ୍ଟ୍ରଙ୍ଗଲି ଆମ ଘରେ ସେ ଜବ୍ କରୁଥିଲେ, ଆମ ଘର ପୋଷୁଥିଲେ। ମୁଁ ଏବେ ନୂଆ ନୂଆ ମ୍ୟାନେଜମେଣ୍ଟ ସାରିକି ମୁଁ ହୋଟେଲରେ ଜବ୍ କରୁଥିଲି। ଆଉ ଏତେ ବି ଆମେ ବହୁତ ହାଇ ଫାଇ ନୁହନ୍ତୁ, ରିଚ୍ ନୁହନ୍ତୁ, ଆମେ ମିଡିଲ କ୍ଲାସରେ ଆସୁ। ତ ଇଏ ଆମାଉଣ୍ଟ ଅଛି, ବହୁତ ବଡ ଆମାଉଣ୍ଟ ଅଛି ଆମ ପାଇଁ। ଯେହେତୁ ଏତେ ଆମାଉଣ୍ଟ କଲେକ୍ଟ କରିବା ବହୁତ ଅସମ୍ଭବ ହେଇଯାଇଛି ଆମ ପାଇଁ। ଆମେ ଏବେ ସେ ଗାଁ ଗାଁ କଲେକ୍ସନ କରୁଛୁ। ଆଉ ଯାହା ବି ଆମେ ଯିଏ ବି ପଇସା ଦଉଛନ୍ତି, ଆମେ ଯାହା ବି କଲେକ୍ସନ କରୁଛୁ, ୟାଙ୍କର ଡାୟାଲିସିସ୍, ୟାଙ୍କର ଟ୍ରିଟମେଣ୍ଟରେ ଯୋଉ ଔଷଧ, ଡାୟାଲିସିସ୍, ଏସବୁରେ ପଡି ଯାଉଛି। ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଆମ ପାଇଁ ବହୁତ ଅସମ୍ଭବ ହେଇଯାଇଛି। ତ ମୁଁ ସମସ୍ତଙ୍କୁ, ସମସ୍ତ ଭାଇ ଭଉଣୀ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆପଣ ସମସ୍ତ ମୋ ଭାଇ ପାଇଁ ଟିକେ ସହଯୋଗ କରନ୍ତୁ, ଆମକୁ କିଛି ହେଲ୍ପ କରନ୍ତୁ, ଯାହାତୁ ମୋ ଭାଇଙ୍କର ଟ୍ରାନ୍ସପ୍ଲାଣ୍ଟ କରିକି ତାଙ୍କ ଜୀବନଟା ରକ୍ଷା କରିବା। ଭାଇ ମାନେ, ଟିକେ ମୋ ପୁଅ ଏମିତି ହେଇଛି, ତମେ ସବୁ ଟିକେ ଦୟା ଧର୍ମ କରି ମୋ ପୁଅକୁ ଟିକେ ବଞ୍ଚେଇ ଦିଅନ୍ତୁ। ଭାଇମାନେ, ଆପଣ ମାନେ ତ ଦେଖିଲେ ଭାଇଙ୍କର ଏ ଅସୁବିଧା। ତ ଆପଣ ଭାବୁଥିବେ କି ମାନେ କିଛି ଫ୍ରଡ ହେଇଥିବ କଣ। ଆମେ ବି ଆପଣଙ୍କୁ ଭାଇଙ୍କର ଯୋଉ ଯାହା ଅଛି ଫ୍ରଡ କିଛି ନୁହେଁ ତ। ସେ 20 ଲକ୍ଷ ହେଲାଣି, ମାନେ ଆମ ପାଇଁ ମାନେ ବହୁତ ବଡ, ବୁଝୁଛନ୍ତି କି? ଆପଣ ମାନ ଏକ ଏକ ଟଙ୍କା ବି ତାଙ୍କ ଜୀବନ ବଞ୍ଚେଇ ଦେଇପାରେ। ତ ଆପଣ ମାନେ ଟଙ୍କାଟେ, 2 ଟଙ୍କା, 5 ଟଙ୍କା, 50 ଟଙ୍କା, ଯାହା ବି ହଉଛି, ଆପଣ ମାନେ ଦିଅନ୍ତୁ, ସାହାଯ୍ୟ କରନ୍ତୁ। ଏମିତି ଆପଣ ମାନେ 50 ଟଙ୍କା, 60 ଟଙ୍କା ଏମିତି ଦିନକୁ ଖର୍ଚ୍ଚ କରିଦଉଥିବେ, ତ ଗୋଟେ ଜୀବନ ତ ବଞ୍ଚିବ ନା ନାଇଁ? ସେ କହିବା କଥା, କିମ୍ସ ରେ ଫାଷ୍ଟ ସେ ଟ୍ରିଟମେଣ୍ଟ କରୁଥିଲେ, ତାପରେ ସେ ଉତ୍କଳ ହସ୍ପିଟାଲ ଟ୍ରାନ୍ସଫର କରୁଛନ୍ତି। ତ ଆମେ ବହୁତ କିମ୍ସ ଆଉ ଉତ୍କଳର ଦିଟାର ମେଡିକାଲ ରିପୋର୍ଟ ଆପଣଙ୍କୁ ଦେଖେଇବୁ। ନା ଆଉ କଣ କହୁଛ? ହଁ, ତ ଆପଣମାନେ ନିହାତି ଭାଇଙ୍କୁ ମାନେ ଯେତିକି ସମ୍ଭବ ସେତିକି ସାହାଯ୍ୟ କରନ୍ତୁ। Statement. Photo. ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଭାଇଙ୍କ ନାଁ ହଉଛି ସାଜିଦ ଖାନ, ବୟସ ମାତ୍ର 27-28 ବର୍ଷ। ତାଙ୍କ ଘରେ ସେ ଏକା ରୋଜଗାର କରନ୍ତି। ସେ ବାଙ୍ଗାଲୋରରେ ରହିକି ରୋଜଗାର ମାନେ ଚାକିରି କରୁଛନ୍ତି। 2 ବର୍ଷ ହବ ତାଙ୍କର ମ୍ୟାରେଜ ହେଇଛି। ଆଉ ତାଙ୍କର ଭାଇ, ବାପା ନାହାନ୍ତି। ଆଉ ଭାଇ ଯିଏ, ସିଏ ପଢାପଢି ଏବେ ଜଷ୍ଟ ସରିଛି। ତ ତାଙ୍କର ସବୁ ଡିଟେଲ୍ସ ଆମେ ଆପଣଙ୍କୁ ଦଉଛୁ, ମାନେ ଭିଡ଼ିଓ ଥ୍ରୁରେ ସ୍କ୍ରିନରେ ଦଉଛୁ। ଆଉ ଆପଣ ଯଦି କିଛି ସାହାଯ୍ୟ କରିପାରିଲେ ତ ଗୋଟେ ଲୋକର ଜୀବନ ବଞ୍ଚିବ। କାରଣ ଆମେ ନର୍ମାଲି ମାନେ ପାନ, ଗୁଟକା, ସିଗାରେଟ ଫିଗାରେଟ ପାଇଁ କେତେ ଟଙ୍କା ଖର୍ଚ୍ଚ କରୁଛେ। କିଛି ନାହିଁ ଭାଇ, ଯେତେ ଖୁସିରେ ହଉ, 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା, ଯିଏ ଯେତିକି କିଛିଟା ତ ହେଇପାରିବ। ମାନେ ଯେମିତି ରାମ ସେତୁ ତିଆରି ବେଳେ ଯେମିତି ଗୁଣ୍ଡୁଚି ମୂଷା ତ ଆମେ ସାଜି ପାରିବା। କିଛି ନହେଲେ ତ ନିଜ ପିଠିରେ ଯେତିକି ବାଲି କଣା ହଉ, ସେତିକି ତ ଆମେ 10 ଟଙ୍କା, 15 ଟଙ୍କା, 20 ଟଙ୍କା ଯେତିକି ହଉ ଦେଇପାରିବା। ତ ମୋ କହିବା କଥା ଏଇଆ। କଣ କହୁଛ ରାଜା? କଣ ଆଉ କହିବି? ମତେ ବହୁତ ଦୁଃଖ ଲାଗିଲା ତାଙ୍କ ମାଆଙ୍କୁ ଦେଖି, କାହିଁକିନା କାନ୍ଦି ପକେଇଲେ। ତ ଆମ କତିରେ ଯେତିକି ସମ୍ଭବ ଆମେ ସେତିକି ଦବା। ତାଙ୍କ ମା ଯୋଉ କାନ୍ଦିଲେ, ମତେ ବି ବହୁତ ଦୁଃଖ ଲାଗିଲା। ତ ଯଦି ଆମେ କାହାକୁ ସାହାଯ୍ୟ କରିବା, ଆମର ବି କିଛି କୋଉ ଦିନ ହବ, ତ ଆମେ ବି ସାହାଯ୍ୟ ପାଇବା ନା ନାହିଁ? ତ ଯେତିକି ବି ହଉଛି ଆପଣ ଇଏରେ, 5 ଟଙ୍କା ହଉ, 10 ଟଙ୍କା ହଉ, ଆପଣମାନେ ଦିଅନ୍ତୁ। ତ କଣ କହିବି, ମୁଁ ତାଙ୍କୁ ଦେଖିବି ମୋ ବି ଆଖିରେ ବି ଲୁହ ଆସିଗଲା। ତ ଭାବି ପାରୁଥିବେ, ଗୋଟେ ମାର କାନ୍ଦ ଲୁହ ଯେତେବେଳେ ଜଣେ ଦେଖୁଛି। ତ 5-10 ଟଙ୍କା ଆପଣ ଦିଅନ୍ତୁ ମୋ ତରଫରୁ। ମତେ ବିଶ୍ୱାସ କରନ୍ତୁ, ମୁଁ ତାଙ୍କ ଘରକୁ ଯାଇଥିଲି, ପୁରା ଷ୍ଟୋରି ଶୁଣିଲି, ଦେଖିଲି କେମିତି କଣ ଭାଇ ବାଙ୍ଗାଲୋରରେ ଚାକିରି କରୁଥିଲେ। ତ ଏକାଟିଆ ସିଏ ହିଁ ଘର ଚଳାଉଥିଲେ। ତ ଆପଣ ମାନେ ସାହାଯ୍ୟ କରନ୍ତୁ। କଣ କହିବ ସ୍ମାରକ? ମୁଁ କହିବି, ଭଗବାନ ଆମଠୁ, ଆମ ରୋଜଗାରଠୁ ଅଧିକା ଦେଇଛନ୍ତି। ଆଉ ଯେତିକି ବି ଦଉଛନ୍ତି, ଆମ ହିସାବରେ ଆମେ ଚଳି ଯାଉଛୁ। ଆଉ ଯେତିକି ଆମ ରୋଜଗାରଠୁ ଯଦି ଅଧିକା ହଉଛି କିଛିଟା, ଯଦି 50 ଟଙ୍କା ହଉ, 100 ଟଙ୍କା ହଉ, କିଛି ବି ସାହାଯ୍ୟ କଲେ ଜଣଙ୍କ ଜୀବନ ବଞ୍ଚିପାରିବ। ଏତିକି ଅନୁରୋଧ କରିବି, ଗୋଟେ ଜୀବନ ବଞ୍ଚାନ୍ତୁ। କିଛିଟା ଟଙ୍କା ଦେଇ ଯଦି ଜଣଙ୍କ ଜୀବନ ବଞ୍ଚି ପାରୁଛି, ତାହେଲେ ନିଶ୍ଚିନ୍ତ ବଞ୍ଚେଇବା। ଆପଣମାନେ ବଞ୍ଚେଇବେ, ଆମେ ବି ବଞ୍ଚେଇବୁ। ତ ଆପଣ ମାନଙ୍କର କିଛିଟା ସାହାଯ୍ୟରେ ଗୋଟେ ପରିବାରର ଖୁସି ଫେରି ପାରିବ। ଗୋଟେ ମା ତା ପୁଅକୁ ବଞ୍ଚେଇ ପାରିବ କି ଗୋଟେ ସ୍ତ୍ରୀ ତା ସ୍ୱାମୀକି ପାଇପାରିବ, ଗୋଟେ ଭାଇ, ମାନେ ଯାହା ବି ହଉ, ଯଦି ଆଜି ଆମେ କାହାକୁ କିଛିଟା ସାହାଯ୍ୟ କରୁଛେ ନା, ତ ଉପର ବାଲା ଅଛି, ସେ ଆମକୁ ସାହାଯ୍ୟ କରିବ। ତ ଆପଣ ମାନଙ୍କୁ ଅନୁରୋଧ, ଆପଣ ଯଦି ଭାବୁଛନ୍ତି ଆମେ ମାନେ କିଛି ଫେକ୍ ଆଲି ମାନେ କରିକି ପଇସା ଇଏ କରୁଛୁ, ତ ଭାଇଙ୍କ ନମ୍ବର ଡିଟେଲ୍ସ ଆମେ ଦେଇଦଉଛୁ, ଆପଣ ବି କଣ୍ଟାକ୍ଟ କରି ବୁଝିପାରିବେ। ଆଉ ମେଡିକାଲ ରିପୋର୍ଟର ଫଟୋ ବି ମୁଁ ଭିଡ଼ିଓରେ ଚଲେଇ ଦେବି। ତ ଏଇଟା ହଉଛି କଥା। ଆଉ ତ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଭଗବାନଙ୍କୁ ବି ଡାକନ୍ତୁ, ଯେମିତି ଭାଇ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ। ଏତିକି କହିବି। ଜୟ ଜଗନ୍ନାଥ।